ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ କଞ୍ଚଣା ଛକରେ ଏକ ଗଞ୍ଜେଇ ବୋଝି ଟ୍ରାକ୍ଟର ଜବତ ହୋଇଥିବା ଜଣାପଡ଼ିଛି। ଛତ୍ରପୁର ଓ ଖଲିକୋଟ ଅବକାରୀ ବିଭାଗ, ସ୍ଥାନୀୟ ପୋଲିସ ଓ ତହସିଲଦାରଙ୍କର ମିଳିତ ଚଢ଼ାଉରେ ଜବତ ହୋଇଛି ଏହି ଗଞ୍ଜେଇ। ଆଜି ସକାଳୁ ସକାଳୁ ସଟ୍ଡାଉନ୍ର ସୁଯୋଗ ନେଇ ଏହି ଗଞ୍ଜେଇ ବୋଝି ଟ୍ରାକ୍ଟର ଯାହାର ନମ୍ବର OD07L8243 କୋଦଳା ଅଞ୍ଚଳରୁ ସୁମଣ୍ଡଳ ଅଭିମୁଖେ ଯାଉଥିବା ବେଳେ କଞ୍ଚଣା ଓ ବେଗୁନିଆପଡ଼ା ରାସ୍ତା ମଝିରେ କୋଦଳା ତହସିଲଦାର ଓ ଖଲିକୋଟ ଅବକାରୀ ବିଭାଗର ଟ୍ରାକ୍ଟରକୁ ଅଟକାଇଥିଲେ। ଟ୍ରାକ୍ଟରଟି ସମ୍ପୂର୍ଣ୍ଣ ପାଲ ଘୋଡ଼ା ହୋଇଥିବା ବେଳେ ପାଲ କାଢ଼ିବା ସମୟରେ ସେଥିମଧ୍ୟରେ ବିପୁଳ ପରିମାଣର ଗଞ୍ଜେଇ ଥିବାର ଜଣାପଡ଼ିଥିଲା, କିନ୍ତୁ ଗାଡ଼ିକୁ ଅଟକାଇବା ସମୟରେ କୌଶଳକ୍ରମେ ଗାଡ଼ି ଡ୍ରାଇଭର ଚମ୍ପଟ ମାରିଥିଲା। ଅବକାରୀ ବିଭାଗ ଗାଡ଼ିକୁ ଜବତ କରିବା ସହ ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଉକ୍ତ ଟ୍ରାକ୍ଟରଟି କାହାର, ଏହା ପ୍ରକୃତ ମାଲିକ କିଏ, କେଉଁ ଅଞ୍ଚଳରୁ କେଉଁ ଅଞ୍ଚଳକୁ ଯାଉଥିଲା, ତାକୁ ନେଇ ଏବେ ତଦନ୍ତ ଆରମ୍ଭ କରିଛି ଅବକାରୀ ବିଭାଗ। ଏହି ଅପରେସନରେ କୋଦଳା ତହସିଲଦାର ଅବନୀ କୁମାର ସାହୁ, ଅବକାରୀ ଡେପୁଟି ସୁପରିନଟେଣ୍ଡେଣ୍ଟ ଅଭିରାମ ବେହେରା, ସଦର ଇନ୍ସପେକ୍ଟର ଦୀପ୍ତିମୟୀ ସାହୁ, ମୋବାଇଲ ଇନ୍ସପେକ୍ଟର ପ୍ରୀତିଧାରା ନାୟକ, ମୋବାଇଲ ସବ୍ ଇନ୍ସପେକ୍ଟର ଦୁର୍ଯ୍ୟୋଧନ ଦିଗଲ, ଖଲିକୋଟ ଅବକାରୀ ସବ୍ ଇନ୍ସପେକ୍ଟର ଅଜିତ କୁମାର ପାତ୍ର, ସଦର ସବ୍ ଇନ୍ସପେକ୍ଟର ମୋହନ ପ୍ରଧାନ ମିଳିତ ଭାବେ ଚଢ଼ାଉ କରିଥିଲେ ବୋଲି ସୂଚନା ମିଳୁଛି। ବ୍ରହ୍ମପୁରରୁ ଅଶେଷ କୁମାର ପାତ୍ରଙ୍କ ରିପୋର୍ଟ।